ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଗତ 2 ଦିନ ତଳେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ଗୋଟେ ନୋଟିଫିକେସନ୍ ଇସ୍ୟୁ କରିଛି ଗତ 5 ତାରିଖ ଦିନ, ଯେଉଁଥିରେ କୁହାଯାଇଛି ଯେ ସମସ୍ତ ଆଡ଼ମିସନ୍ ପ୍ରୋସେସ୍ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ଶେଷ କରାଯିବ। ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଗତ 2 ତାରିଖ ଦିନ ଏସ୍ଆର୍ସି ଏବଂ ଚିଫ୍ ସେକ୍ରେଟାରୀଙ୍କ ଦସ୍ତଖତରେ ଗୋଟେ ନୋଟିଫିକେସନ୍ ହେଇଥିଲା, ଯେଉଁଥିରେ ପଏଣ୍ଟ ନମ୍ବର 3ରେ କୁହାଯାଇଥିଲା ଯେ ସମସ୍ତ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍କୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦ୍ୱିତୀୟ କଥା, ପଏଣ୍ଟ ନମ୍ବର 10ରେ କୁହାଯାଇଥିଲା ଯେ ସିନିୟର ସିଟିଜେନ୍ସ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର, ପିଲାମାନଙ୍କର ବୟସ 10ରୁ କମ୍, ସେମାନଙ୍କୁ ଘର ବାହାରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ପରିସ୍ଥିତିରେ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମା ଆମେ ଭାବୁଛୁ ଯେ କଣ୍ଟ୍ରାଡିକ୍ଟାରୀ ରାଜ୍ୟ ସରକାରଙ୍କର ଏସ୍ଆର୍ସିଙ୍କର ଯେଉଁ ନୋଟିଫିକେସନ୍। ଏଥିରେ ଦୁଇଟି କଥା ଆମେ କହିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ଯେତେବେଳେ ଭାରତ ସରକାର କିମ୍ବା ଏନ୍ସିଇଆର୍ଟି କୌଣସି ନୀତିଗତ ନିଷ୍ପତ୍ତି ନେଇନି, ଏ ବର୍ଷ କରୋନା ଆଫେକ୍ଟରେ ଯେଉଁ ସମୟ ନଷ୍ଟ ହେଇଛି, ତାର କରିକୁଲମ୍ କେତେ ରହିବ, କେତେ ଅବଧି ରହିବ, କେତେ ମାସ ପାଇଁ ପାଠପଢ଼ା ହେବ ଏବଂ କ'ଣ କ'ଣ, କେବେ ସ୍କୁଲ ଖୋଲାଯିବ, ତା ବିଷୟରେ କିଛି ନୀତିଗତ ନିଷ୍ପତ୍ତି ନ ନେଇ ଅପେକ୍ଷା କରିଥିଲା ବେଳେ କରୋନାକୁ ତାର ସମ୍ପୂର୍ଣ୍ଣ ସେଫ୍ ହେଲା ପରେ ଯେତେବେଳେ ସ୍କୁଲ ପିଲାମାନେ ଯିବା ପାଇଁ ସମୟ ଆସିବ, ସେତେବେଳେ ନିଷ୍ପତ୍ତି ନେବ। ସେହି ପରିସ୍ଥିତିରେ ରାଜ୍ୟ ସରକାରଙ୍କର ବିଭାଗର ଏଇ ପତ୍ର ଆମେ ଭାବୁଛୁ ଗୋଟେ ପ୍ରାଇଭେଟ୍ ସ୍କୁଲ ଓନରମାନଙ୍କ ସହିତ ମହା ଡିଲ୍ ହେଲା ପରି ଅଭିଭାବକମାନେ ହୃଦୟଙ୍ଗମ କରୁଛନ୍ତି। ତା'ର କାରଣ କ'ଣ? କାରଣ ହେଉଛି, ଲକଡାଉନ୍ ପିରିୟଡ଼ରେ ରିଆଡ଼ମିସନ୍ ପାଇଁ ସେମାନେ ବାଧ୍ୟ କରୁଛନ୍ତି ଦ୍ୱିତୀୟ କ୍ଲାସ୍ରୁ 12th class ପର୍ଯ୍ୟନ୍ତ, ଯେଉଁଥିରେ କି ରିଆଡ଼ମିସନ୍ କୌଣସି ପ୍ରୋସେସ୍ ନାହିଁ, କୌଣସି ସୁବିଧା ହିଁ ନାହିଁ। ଆଡ଼ମିସନ୍ ପ୍ରୋସେସ୍ ଯଦି ଆରମ୍ଭ ହେଲା, ତାହେଲେ ଲକ୍ଷ ଲକ୍ଷ ଟଙ୍କା, ଆପଣମାନେ ଜାଣିଛନ୍ତି, ସମସ୍ତ ପ୍ରାଇଭେଟ୍ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଏବଂ ଓଡ଼ିଆ ମିଡ଼ିୟମର ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପାଖାପାଖି 30-40 ହଜାର ଟଙ୍କାରୁ କମ୍ ନାହିଁ। ଆପଣ ଜାଣିଛନ୍ତି, ଏଇ ପଇସା ଆରମ୍ଭ ହେଲା ପରେ ଯେତେବେଳେ ଆଡ଼ମିସନ୍ ଆରମ୍ଭ ହୋଇଯିବ, ତାପରେ ସେମାନେ ରିଆଡ଼ମିସନ୍ ଆରମ୍ଭ କରିବେ, ତାପରେ ମନ୍ଥଲି ଫିସ୍ ପୁଣି ଷ୍ଟାର୍ଟ କରିଦେବେ। ତା ଅର୍ଥ ଗୋଟେ ଅର୍ଗାନାଇଜ୍ ଲୁଟ୍ କରିବା ପାଇଁ ଇଏ ଅର୍ଡ଼ରଟି ବାହାର କରାଯାଇଛି। ଅଭିଭାବକମାନଙ୍କୁ ଲୁଟ୍ କରିବା ପାଇଁ ଏ ଅର୍ଡ଼ରଟି ବାହାର କରାଯାଇଛି। ଏଠି ଆଉ ଗୋଟେ କଥା ଆମେ କହିବା ପାଇଁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଜୁନ୍ ଜୁଲାଇ ମାସରେ ଓଡ଼ିଶା ବହୁତ ଆଫେକ୍ଟ ହେବାକୁ ଯାଉଛି ବୋଲି କହିବା ପରେ ଏବଂ ଆଡ଼ଭାଇସ୍ ଦେଇଛନ୍ତି ଯେ କେହି ବାହାରକୁ ବାହାରନ୍ତୁନି, କୌଣସି ଏଭଳି କାର୍ଯ୍ୟକ୍ରମ କରାଯିବନି, କେବଳ ଜୀବିକା ପାଇଁ ଜୀବନ ନଷ୍ଟ ନ କରାଯାଉ, ଏଭଳି ଆହ୍ୱାନ ମଧ୍ୟ ଦେଇଛନ୍ତି। ଏ ଆହ୍ୱାନକୁ ବେଖାତିର କରି ଗଣଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ ଇଏ ଅର୍ଡ଼ର ବାହାର କରିଛନ୍ତି, ତାକୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଅନୁରୋଧ କରାଯାଉଛି, ଆକୁ ସେମାନେ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଭବିଷ୍ୟତରେ ଏ ଅର୍ଡ଼ରକୁ ନେଇ ଭୟାବହ ଲଢ଼େଇ ହେବ। ସେଥିପାଇଁ ଗଣଶିକ୍ଷା ବିଭାଗର ସମ୍ପୂର୍ଣ୍ଣ କର୍ମକର୍ତ୍ତାମାନେ ହିଁ ଦାୟୀ ରହିବେ। ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଜାଣିଛନ୍ତି, ବ୍ୟାପକ ଭାବେ କରୋନା ବଢ଼ି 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 ଚାଲିଛି। ତା ଅର୍ଥ, ଯଦି ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଗୋଟେ ଅଣ୍ଡରଟେକିଂ ଦେବେ ଯେ କୌଣସି ପିଲାଙ୍କର କ୍ଷତି ହେବ ନାହିଁ, ଯଦି କ୍ଷତି ହେବ ସେମାନେ ଦାୟୀ ରହିବେ, ତାହେଲେ ଓଡ଼ିଶା ଅଭିଭାବକ ମହାସଂଘ ବିଚାର କରିପାରେ ଯେ ଏହି ପରିସ୍ଥିତିରେ ପିଲାମାନଙ୍କୁ ଏବଂ ଅଭିଭାବକମାନେ ଯାଇ ଆଡ଼ମିସନ୍ କିମ୍ବା କ୍ଲାସ୍ରେ ପିଲାମାନଙ୍କୁ ଛାଡ଼ିବା ପାଇଁ। ତେଣୁକରି ଆଜି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏଭଳି ଏକ ନ୍ୟାଯ୍ୟ ଦାବି ଆସିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିଲେ। ଆଶା କରିବୁ ଯେ ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ଯେଉଁ ପତ୍ର ଆମେ ଦେଇଛୁ ଗତକାଲି, ସେ ପତ୍ର ଦ୍ୱାରା ସେମାନେ ଆକୁ ପ୍ରତ୍ୟାହାର କରିନେବେ ଏବଂ ଅଭିଭାବକମାନଙ୍କୁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏବଂ କରୋନା ବ୍ୟାପକକୁ ରୋକିବା ପାଇଁ ସକ୍ଷମ ହେବେ। ଧନ୍ୟବାଦ।